ଆଜି ହେଉଛି 2 ଅକ୍ଟୋବର 2025 ଗୁରୁବାର। ଆଜିର ପାଣିପାଗ ଅପଡେଟ୍ ଆସିସାରିଛି। ଆଜି 3ଟି ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରେଡ୍, ଅରେଞ୍ଜ, ୟେଲୋ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହି ଜିଲ୍ଲାମାନଙ୍କରେ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ବର୍ଷା ଏବଂ 30ରୁ 40 କିମି ବେଗରେ ପବନ ବହିବ ଏବଂ 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାମାନଙ୍କରେ 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ବର୍ଷା ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ 30ରୁ 40 କିମି ବେଗରେ ପବନ ଏବଂ ବିଜୁଳି ଘଡ଼ଘଡ଼ି ରହିଅଛି। ଆଉ 2ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ତେବେ ଏହି 2 ଜିଲ୍ଲାରେ ଭୀଷଣ ବର୍ଷା ମାନେ ଘରଦ୍ୱାର ବୁଡ଼ିବ ମଧ୍ୟ ଯାଇପାରେ। ନଦୀ କୂଳରେ ଥିବା ଘରଦ୍ୱାର। ତେବେ ଏହି ଜିଲ୍ଲାରେ 20 ସେଣ୍ଟିମିଟର ବର୍ଷା ଏବଂ ପବନ 40ରୁ 50 କିମି ବେଗରେ ବହିବ। ବିଜୁଳି ଘଡ଼ଘଡ଼ି ଖୁବ୍ ମାତ୍ରାରେ ଅଛି। କେଉଁ ଜିଲ୍ଲାକୁ କେଉଁ ୱାର୍ଣ୍ଣିଂ ଦିଆଯାଇଛି ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା 14ଟି ଜିଲ୍ଲା ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର। ତେବେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା 14ଟି ଜିଲ୍ଲା ହେଉଛି ଗଜପତି, ଗଞ୍ଜାମ, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିବା 2ଟି ଜିଲ୍ଲା ହେଉଛି ପୁରୀ ଆଉ ଜଗତସିଂହପୁର। ଆଜି ପାଇଁ ଏତିକି। ରହିଲି, ଧନ୍ୟବାଦ।